ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଜମା ଭଲ ନାହିଁ। ମୋ ଦେହ ବହୁତ ଖରାପ। ତଣ୍ଟିଟା ବସି ଯାଇଥିବାରୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରୁନି। ମୋବାଇଲ ଧରୁ ଧରୁ ଦେଖିଲି ପୁରୁଣା ଭିଡ଼ିଓ ଗୋଟେ ଥିଲା, ତାକୁ ଆଜି ମୁଁ ଅପଲୋଡ଼ କରୁଛି। ଘରୁ ବାହାରୁ ବାହାରୁ ଦେଖିଲୁ କୁନି ଛୁଆମାନେ କ୍ରିକେଟ ମ୍ୟାଚ୍ କରୁଛନ୍ତି, ତ ଆମେ ତାଙ୍କ ସହ ବି ଟିକେ ମଜା ନେଇଗଲୁ। ଗାଁକୁ ଗଲେ ମୋତେ ଆଉ ଆୟୁଷର କିଛି ଟେନସନ୍ ନେବାକୁ ପଡ଼େନି। ଜେଜେ ଜେଜେମା ମାନେ ଟେନସନ୍ ନିଅନ୍ତି ଆଉ ମୁଁ ଖାଲି ଖାଏ ଆଉ ମଜା କରେ। ଆଉ ଲିପ୍ସା ଥିଲେ ଆମେ ବୁଲିବାକୁ ଯାଉ। ଜଲ୍ଦି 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 ଜଲ୍ଦି। ବାଟରେ ମଜାମସ୍ତି ପରେ ଆମେ ଆସି ପହଞ୍ଚିଗଲୁ ମମିଙ୍କ ଘରେ, ମାନେ ଆୟୁଷଙ୍କ ବାବାଙ୍କ ମାମୁଁ ଘରେ। ଆଉ ମାମୁଁ ଘରକୁ ଗଲେ ଆୟୁଷର ଦାୟିତ୍ୱ ମାଇଁଙ୍କ ଉପରେ। ଦେଖୁନାହାନ୍ତି, ମାଇଁଙ୍କ ପାଖରେ କେତେ ଶାନ୍ତ ହେଇକି ରହିଛି, ଯେମିତି ବହୁତ ଶାନ୍ତ ପିଲା। ଆଉ ଇଏ ହେଉଛନ୍ତି ଆମ ସାନ ମାମୁଁ। ଆମ ଆୟୁ ସବୁବେଳେ ବିଜି, ମାମୁଁ ଘରେ ବି ସେ ମଧ୍ୟ ବିଜି। ଦେଖୁନାହାନ୍ତି, ତାକୁ ମାମୁଁ ଘର ବହୁତ ଭଲ ଲାଗିଲା। ମୋତେ ବି ସତରେ ମାମୁଁଙ୍କ ଗାଁ ବହୁତ ସୁନ୍ଦର ଲାଗିଲା। ମାଇଁଙ୍କ ହାତ ରନ୍ଧା କିଛି ଖାଇ ଆମେ ଚାଲିଲୁ ମାମୁଁ ଘର ଗାଁ ବୁଲିବାକୁ। ତାଙ୍କ ଘରର ମିଟୁ ଦେଖି ଆୟୁଷ ଖୁସି ହେଉଥିଲା। ମିଟୁ। ମାମୁଁ ମାଇଁଙ୍କ ସହ ଟିକେ ଖୁସି ମଜା କରି ଆମେ ପୁଣି ଘରକୁ ଚାଲିଲୁ। ଘରେ ପହଞ୍ଚି ସାରି ଡିନର୍ ପ୍ରିପେୟାର କରିସାରିକି, ଆୟୁଷକୁ ଡିନର୍ କରାଇକି, ତାପରେ ଆମେ ଆୟୁଷ ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ ସମସ୍ତେ। ତାପରେ ଆମେ ଶୋଇପଡ଼ିଲୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।